ଆଉ यदा यदा हि धर्मस्य ग्लानिर्भवति भारत अभ्युत्थानम् अधर्मस्य तदात्मानं सृजाम्यहं परित्राणाय साधूनां विनाशाय च दुष्कृतं धर्म संस्थापनार्थाय सम्भवामि युगे युगे। ପ୍ରିୟ ଭକ୍ତ ବନ୍ଧୁଗଣ, ଜୟ ଜଗନ୍ନାଥ। ଶ୍ରୀମଦ୍ ଭାଗବତର ଭଗବାନ ଶ୍ରୀକୃଷ୍ଣଙ୍କ ମୁଖନିଃସୃତ ବାଣୀ ଚତୁର୍ଥ ଅଧ୍ୟାୟର ତାତ୍ପର୍ଯ୍ୟ କ'ଣ ଜାଣିବା ଆଜି। ସମସ୍ତ କର୍ମକୁ ଲୀନ କରିବା ପାଇଁ ଏବଂ ସମସ୍ତ କର୍ମର ବନ୍ଧନରୁ ମୁକ୍ତ ହେବା ପାଇଁ ଦୁଇଟି ଉପାୟ ଅଛି: କର୍ମର ତତ୍ତ୍ୱ ଜାଣିବା ଏବଂ ତତ୍ତ୍ୱଜ୍ଞାନ ଲାଭ କରିବା। ଭଗବାନ ସୃଷ୍ଟି ସର୍ଜନା କରନ୍ତି ସତ, କିନ୍ତୁ ସେହି କର୍ମରେ ଏବଂ ତା'ର ଫଳରେ କର୍ତ୍ତୃତ୍ୱାଭିମାନ ଓ ଆସକ୍ତି ନଥିବାରୁ ସେଥିରେ ବାନ୍ଧି ହୁଅନ୍ତି ନାହିଁ। କର୍ମ କରି ମଧ୍ୟ ଯେଉଁ ମନୁଷ୍ୟ କର୍ମଫଳରେ ଆସକ୍ତି, କାମନା, ମମତା ଇତ୍ୟାଦି ରଖନ୍ତି ନାହିଁ, ଅର୍ଥାତ୍ କର୍ମଫଳରୁ ସର୍ବଦା ନିର୍ଲିପ୍ତ ରହନ୍ତି ଏବଂ ନିର୍ଲିପ୍ତ ରହି ମଧ୍ୟ କର୍ମ କରନ୍ତି, ସେମାନେ ସମସ୍ତ କର୍ମକୁ ଛିନ୍ନ କରିଦିଅନ୍ତି। ଯାହାର ସମସ୍ତ କର୍ମ ସଂକଳ୍ପ ରହିତ ଏବଂ କାମନା ରହିତ, ତାହାର ସମସ୍ତ କର୍ମ ଭସ୍ମୀଭୂତ ହୋଇଯାଏ। ଯିଏ କର୍ମ ଓ କର୍ମଫଳ ପ୍ରତି ଆସକ୍ତି ରଖେ ନାହିଁ, ସେ କର୍ମରେ ଉତ୍ତମ ରୂପେ ପ୍ରବୃତ୍ତ ହୋଇ ମଧ୍ୟ କର୍ମ ଦ୍ୱାରା ଆବଦ୍ଧ ହୁଏ ନାହିଁ। ଯେ କେବଳ ଶରୀର ନିର୍ବାହ ପାଇଁ କର୍ମ କରେ ଏବଂ ଯେ କର୍ମର ସିଦ୍ଧି ଅସିଦ୍ଧିରେ ସମ ରହେ, ସେ କର୍ମ କରି ମଧ୍ୟ ବାନ୍ଧି ହୁଏ ନାହିଁ। ଯିଏ କେବଳ କର୍ତ୍ତବ୍ୟ ପରମ୍ପରାକୁ ସୁରକ୍ଷିତ ରଖିବା ପାଇଁ କର୍ମ କରେ, ତାର ସମସ୍ତ କର୍ମ ବିଲୀନ ହୋଇଯାଏ। ଯିଏ କେବଳ କର୍ତ୍ତବ୍ୟ ପରମ୍ପରାକୁ ସୁରକ୍ଷିତ ରଖିବା ପାଇଁ କର୍ମ କରେ, ତାର ସମସ୍ତ କର୍ମ ବିଲୀନ ହୋଇଯାଏ। ଏହିପରି କର୍ମର ତତ୍ତ୍ୱକୁ ଠିକ୍ ଭାବେ ଜାଣିଗଲେ ମନୁଷ୍ୟ କର୍ମ ବନ୍ଧନରୁ ମୁକ୍ତ ହୋଇଯାଏ। ଜଡ଼ତାରୁ ସର୍ବଦା ସମ୍ବନ୍ଧ ଛିନ୍ନ ହେବା ହିଁ ତତ୍ତ୍ୱଜ୍ଞାନ। ଏହି ତତ୍ତ୍ୱଜ୍ଞାନ ପଦାର୍ଥ ପ୍ରଧାନ ଯଜ୍ଞଠାରୁ ଶ୍ରେଷ୍ଠ। ତତ୍ତ୍ୱଜ୍ଞାନ ହେଲେ ସମସ୍ତ କର୍ମ ସମାପ୍ତ ହୋଇଯାଏ। ତତ୍ତ୍ୱଜ୍ଞାନ ହୋଇଗଲେ କଦାପି ମୋହ ରହେ ନାହିଁ। ଅତ୍ୟନ୍ତ ପାପୀ ମଧ୍ୟ ଜ୍ଞାନ ଦ୍ୱାରା ସମସ୍ତ ପାପକୁ ଅତିକ୍ରମ କରିଯାଏ। ଅଗ୍ନି ଯେପରି ସମସ୍ତ ଇନ୍ଧନକୁ ଭସ୍ମୀଭୂତ କରିଦିଏ, ଜ୍ଞାନ ରୂପୀ ଅଗ୍ନି ସେହିପରି ସମସ୍ତ କର୍ମକୁ ଭସ୍ମ କରିଦିଏ। ଏ ଥିଲା ଆଜିର ବିଷୟବସ୍ତୁର ତାତ୍ପର୍ଯ୍ୟ। ବାଣୀକୁ ବିରାମ ଦେବା ପୂର୍ବରୁ ଭଗବତ ଚିନ୍ତନ କରିବା। ହରି ଓଁ ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, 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 ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ। ଭିଡ଼ିଓଟି ଯଦି ପସନ୍ଦ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।